ଏ ପ୍ରକୃତି ମିଶ୍ର, ଆମେ ଜାଣିଛୁ ତୁ ଗୋଟେ ସୁପରଷ୍ଟାର, ଆଉ ଗୋଟେ ଅଭିନେତ୍ରୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଗୋଟେ ହିରୋକୁ ବଦନାମ କରିଛୁ ସମାଜରେ, ତାକୁ ଅପମାନ କରିଛୁ। ତୁ ଯେଉଁଠି ବି ରଖିଛୁ ଭାଇକୁ, 24 ଘଣ୍ଟା ଭିତରେ ଛାଡ଼, 24 ଘଣ୍ଟା ପ୍ଲିଜ ପ୍ରକୃତି ମିଶ୍ର, ପ୍ଲିଜ 24 ଘଣ୍ଟା ଭିତରେ ଭାଇଙ୍କୁ ଛାଡ଼ ପ୍ଲିଜ। ବହୁତ ଦୁଃଖ ଲାଗୁଛି ଜି, ବହୁତ ଦୁଃଖ ଲାଗୁଛି। ବାବୁସାନ ଭାଇ ଆଉ କିଏ କହୁଛନ୍ତି ଆଉ ତାଙ୍କ ଫିଲ୍ମ ସୁପର ହିଟ୍ ହେବନି, କିଏ କହୁଛନ୍ତି ଆଉ କ୍ୟାରିୟର ବ୍ୟାକମେଲ ହେଇଗଲା, ବର୍ବାଦ ହେଇଗଲା, ସବୁ ସେଇ ପ୍ରକୃତି ମିଶ୍ରଙ୍କ ଯୋଗୁଁ। କ'ଣ ଲାଭ ପାଇଲ ଭାଇର ଜୀବନକୁ ନଷ୍ଟ କରି, କ'ଣ ଲାଭ ପାଇଲ? କିଛି ବି ଲାଭ ପାଇଲନି। ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଭାଇକୁ ଭଲ ବାଟକୁ ଆଣନ୍ତୁ, ଆଉ ପ୍ରକୃତି ମିଶ୍ର ଭାଇ ଅଲଗା ହେଇଯାଆନ୍ତୁ। ଏତିକି, ବାବୁସାନଙ୍କ ପିଛା ଛାଡ଼ି ଦିଅନ୍ତୁ ପ୍ରକୃତି ମିଶ୍ର, ପ୍ଲିଜ ତୁମକୁ ହାତ ଯୋଡ଼ୁଛି, ମୋ ଭାଇର ପିଛା ଛାଡ଼ି ଦିଅ। ଆଉ ଗୋଟେ କଥା କହୁଛି, 24 ଘଣ୍ଟା ଟାଇମ୍ ଦିଆଗଲା ପ୍ରକୃତି ମିଶ୍ରଙ୍କୁ, ଯଦି ନ ଆସିବେ ତାକୁ ଗେଟ୍ ଆଗରେ, ଆମେ ବାଧ୍ୟ ହେବୁ ରାଲି କରିବା ପାଇଁ। ବହୁତ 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 କାନ୍ଦ ଲାଗୁଛି, ବହୁତ ବି ଦୁଃଖ ଲାଗୁଛି, ଦୁଃଖ ରହୁଛି। ଭାଇଙ୍କ ବଦନାମ କରିଲା ପ୍ରକୃତି ମିଶ୍ର, ବହୁତ ଦୁଃଖ ଲାଗୁଛି। କେତେ ଖୁସିରେ ସବୁ ଥିଲୁ ଆମେ ଭାଇକୁ ଆସିବା ବାଟକୁ, ବହୁତ ଦୁଃଖ ଲାଗୁଛି। ଜୟ ଜଗନ୍ନାଥ, ଏତିକି କହିବି, ଭଲ ବାଟକୁ ଆସନ୍ତୁ ବାବୁସାନ, ଜୟ ଜଗନ୍ନାଥ। ବହୁତ ଦୁଃଖ ଲାଗୁଛି ଜି, ବହୁତ ଦୁଃଖ ଲାଗୁଛି। ବାବୁସାନ ଭାଇ ଆଉ କିଏ କହୁଛନ୍ତି ଆଉ ତାଙ୍କ ଫିଲ୍ମ ସୁପର ହିଟ୍ ହେବନି, କିଏ କହୁଛନ୍ତି ଆଉ କ୍ୟାରିୟର ବ୍ୟାକମେଲ ହେଇଗଲା, ବର୍ବାଦ ହେଇଗଲା, ସବୁ ସେଇ ପ୍ରକୃତି ମିଶ୍ରଙ୍କ ଯୋଗୁଁ। କ'ଣ ଲାଭ ପାଇଲ ଭାଇର ଜୀବନକୁ ନଷ୍ଟ କରି, କ'ଣ ଲାଭ ପାଇଲ? କିଛି ବି ଲାଭ ପାଇଲନି। ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଭାଇକୁ ଭଲ ବାଟକୁ ଆଣନ୍ତୁ, ଆଉ ପ୍ରକୃତି ମିଶ୍ର ଭାଇ ଅଲଗା ହେଇଯାଆନ୍ତୁ। ଏତିକି, ବାବୁସାନଙ୍କ ପିଛା ଛାଡ଼ି ଦିଅନ୍ତୁ ପ୍ରକୃତି ମିଶ୍ର, ପ୍ଲିଜ ତୁମକୁ ହାତ ଯୋଡ଼ୁଛି, ମୋ ଭାଇର ପିଛା ଛାଡ଼ି ଦିଅ। ଆଉ ଗୋଟେ କଥା କହୁଛି, 24 ଘଣ୍ଟା ଟାଇମ୍ ଦିଆଗଲା ପ୍ରକୃତି ମିଶ୍ରଙ୍କୁ, ଯଦି ନ ଆସିବେ ତାକୁ ଗେଟ୍ ଆଗରେ, ଆମେ ବାଧ୍ୟ ହେବୁ ରାଲି କରିବା ପାଇଁ। ବହୁତ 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 କାନ୍ଦ ଲାଗୁଛି, ବହୁତ ବି ଦୁଃଖ ଲାଗୁଛି, ଦୁଃଖ ରହୁଛି। ଭାଇଙ୍କ ବଦନାମ କରିଲା ପ୍ରକୃତି ମିଶ୍ର, ବହୁତ ଦୁଃଖ ଲାଗୁଛି। କେତେ ଖୁସିରେ ସବୁ ଥିଲୁ ଆମେ ଭାଇକୁ ଆସିବା ବାଟକୁ, ବହୁତ ଦୁଃଖ ଲାଗୁଛି। ଜୟ ଜଗନ୍ନାଥ, ଏତିକି କହିବି, ଭଲ ବାଟକୁ ଆସନ୍ତୁ ବାବୁସାନ, ଜୟ ଜଗନ୍ନାଥ।